आगे जीवा वर्तमान अमर ग्रैंड फिनाले रे अमर परवर्ती डांस परफॉर्मेंस आडकु स्वागत जणेबी अमर परवर्ती फाइनलिस्ट सुप्रिया मैडम को मंच ऊपर को ବର୍ତ୍ତମାନ ଆଗେଇବା ଆମର ଗ୍ରାଣ୍ଡ ଫିନାଲେକୁ ଏବଂ ତା ସହିତ ବର୍ତ୍ତମାନ ରହିଛି ଆମର ଏଇ ମଞ୍ଚର ଗୋଟେ ବହୁତ ହି ବ୍ୟୁଟିଫୁଲ୍ ମୁମେଣ୍ଟ, ଗୋଟେ ବହୁତ ହି ସୁନ୍ଦର ପରଫର୍ମାନ୍ସ, ଯାହାଙ୍କ ବିଷୟରେ ଯେତେ କହିଲେ କମ୍ ହେବ। ଯିଏ ଆସି ହୁଏତ ଆଜି ଆମ ମଞ୍ଚର ଆମ ପ୍ରତିଯୋଗୀମାନଙ୍କର ମନର ବଳକୁ ବଢ଼େଇଛନ୍ତି ସେମାନେ ହେଉଛନ୍ତି ଆଜିର ଆମର ଅତିଥି ନମିତା ମ୍ୟାଡ଼ାମ ଏବଂ ଗୀତା ମ୍ୟାଡ଼ାମଙ୍କୁ ଆମେ ଏତେ ବର୍ଷ ଧରି ଏତେ ସୁନ୍ଦର ଭାବରେ ଯିଏ ପ୍ରତ୍ୟେକଟି ଘରେ ପ୍ରତ୍ୟେକଟି ଓଡ଼ିଆ ଦର୍ଶକଙ୍କ ମନରେ ଶ୍ରୋତାଙ୍କ ମନରେ ଜାଗା କିଣି ଆସିଛନ୍ତି, ଆଜି ତାଙ୍କୁ ଆମେ ଆମର ସୌଭାଗ୍ୟ ଯେ ଆମେ ଏଠି ଲାଇଭ୍ ଶୁଣିବୁ। ମା ଲକ୍ଷ୍ମୀଙ୍କର ଅଷ୍ଟକମ୍ ଶ୍ରୋତମ୍ ଆମେ ଏହି ମଞ୍ଚରେ ଆମର ଆଠ ଜଣ ଅଷ୍ଟ ଲକ୍ଷ୍ମୀଙ୍କ ସହିତ ଏ ମଞ୍ଚରେ ଆମେ ଲାଇଭ୍ ଶୁଣିବାକୁ ଯାଉଛୁ ଏବଂ ଏହା ହୁଏତ ଏକ ହିଷ୍ଟୋରିକାଲ୍ ମୁମେଣ୍ଟ ହେବ, ଯାହାକି ସିଦ୍ଧାର୍ଥ ଟିଭି ଯେତେ ଆଗକୁ ଗଲେ ମଧ୍ୟ, ଯେତେ ବର୍ଷ ଅତିକ୍ରମ କଲେ ମଧ୍ୟ, ତା'ର ସ୍ୱର୍ଣ୍ଣପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ। ଆରମ୍ଭ କରିବା ଆମର ଏହି ମୁହୂର୍ତ୍ତଟିକୁ, ଆଉ ସ୍ୱାଗତ ଜଣେଇବି ଆମର ସମସ୍ତ ପ୍ରତିଯୋଗୀମାନଙ୍କୁ ଏବଂ ଗୀତା ମ୍ୟାଡ଼ାମ ଏବଂ ନମିତା ମ୍ୟାଡ଼ାମଙ୍କୁ ମଞ୍ଚକୁ।
ଉଭୟଙ୍କୁ ଆମର ନମସ୍କାର। ଏଇଠୁ ମତେ ଲାଗୁଛି ଯେମିତି ଇଏ ମଞ୍ଚ ବର୍ତ୍ତମାନ ମନ୍ଦିର ପାଲଟି ଯାଇଛି, ଆଉ ଆପଣମାନେ ଯେଉଁ ପରିବେଶଟି ସୃଷ୍ଟି କଲେ ସେଇଥିପାଇଁ ଭିନ୍ନ ସ୍ୱାଦ ଆପଣ ଆମ ସମସ୍ତଙ୍କୁ, ଆଉ ଯେଉଁଠି ଯେଉଁଠି ଆପଣ ଦୁଇ ଜଣ ମାନେ ଏଇଟା ଇତିହାସ ସବୁବେଳେ ସୃଷ୍ଟି ହେଇଛି ଆମର, କାହିଁ ଲାଗୁଛି ଏଇଟା ବି ଗୋଟେ ଗୋଟେ ବଡ଼ ଇତିହାସ ଆଗାମୀ 20-25 ବର୍ଷ ପରେ ବୋଧ ହୁଏ ଇଏ ଗୀତକୁ ବି ସମସ୍ତେ ଏମିତି ଝୁରି ହେଉଥିବେ, କାହିଁକି ନା କେଉଁଠି ନା କେଉଁଠି ମୋତେ ଲାଗେ, ମୋର ତ ବେଶୀ ଧାରଣା ନାହିଁ, କିନ୍ତୁ ମୁଁ ଶୁଣ ମାନେ ଲକ୍ଷ୍ମୀପୁରାଣ ପୂର୍ବରେ ଏଇଠାରୁ ଆରମ୍ଭ ହୁଏ, ତାପରେ ସମସ୍ତେ ଲକ୍ଷ୍ମୀପୁରାଣ ପଢ଼ିବାକୁ ଯାଆନ୍ତି। ମୋତେ ଲାଗୁଛି ଇଏ ବି ବର୍ତ୍ତମାନ ଇଏ ସମସ୍ତଙ୍କ ଘରେ ଘରେ, ମୁଁ ଭାବୁଛି କିଛି ଭଲ କର୍ମ ବୋଧେ ଜୀବନରେ କେବେ କରିଥିଲୁ। ମାଣବସା ଗୁରୁବାର ଆଗରୁ ବି ଥିଲା, ଲକ୍ଷ୍ମୀପୁରାଣ ଘରେ ଘରେ ପଢ଼ୁଥିଲେ, ନିଜ ଠାକୁର ଘରେ ପଢ଼ିକିରି ମାଣବସା ଗୁରୁବାର ଚଳଣି ଆମ ଓଡ଼ିଆ ଘରେ ଚାଲିଥିଲା। କିନ୍ତୁ ଏମିତି ହଠାତ୍ ଗୋଟେ ଦିନ ଆସିଲା ଯେଉଁଦିନ ଲକ୍ଷ୍ମୀପୁରାଣ ଷ୍ଟୁଡ଼ିଓରେ ରେକର୍ଡ଼ ହେଲା। ନମିତା ଅଗ୍ରୱାଲ ଆଉ ଗୀତା ଦାସ ଉଭୟଙ୍କ ମିଳିତ କଣ୍ଠରେ ଯେତେବେଳେ ମାଣବସା ଗୁରୁବାର ପାଇଁ ଲକ୍ଷ୍ମୀପୁରାଣ ରେକର୍ଡ଼ ହେଲା, ତା'ପରଠାରୁ ମାଣବସା ଗୁରୁବାରର ତା'ର ପ୍ରଚାର ପ୍ରସାର ତା'ର ବ୍ୟାପ୍ତି ବଢ଼ିଗଲା। କିନ୍ତୁ ମୁଁ କହିବି ଲକ୍ଷ୍ମୀପୁରାଣ ରେକର୍ଡ଼ିଂ ପଛରେ କୌଣସି ସ୍ୱାର୍ଥ ନଥିଲା, ନିଃସ୍ୱାର୍ଥପର ଭାବରେ ସେ କାର୍ଯ୍ୟ ଲକ୍ଷ୍ମୀଙ୍କ ଆରାଧନା ଏଇଆ ଥିଲା, ଲୋକଙ୍କ ମୁଖରେ ପହଞ୍ଚୁ, ଯେତେ ଅଧିକା ଲୋକଙ୍କ କାନରେ ପଡ଼ୁ, ଘରେ ଘରେ ସକାଳ ହେଲା ମାତ୍ରେ ଲକ୍ଷ୍ମୀପୁରାଣର ପବିତ୍ର ଭାବନାଟା ସମସ୍ତଙ୍କ ଘରକୁ ଛୁଁ, ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଆସନ୍ତୁ, ଇଏ ଥିଲା ଇଣ୍ଟେନ୍ସନ୍ ଯେତେବେଳେ ଲକ୍ଷ୍ମୀପୁରାଣ ଏମାନେ ପଢ଼ୁଥିଲେ ରେକର୍ଡ଼ିଂ କରୁଥିଲେ। କିନ୍ତୁ ମା ଲକ୍ଷ୍ମୀ ଶୁଣିଦେଲେ, ମା ଲକ୍ଷ୍ମୀଙ୍କୁ ନିଃସ୍ୱାର୍ଥପର ଭାବରେ ସ୍ଥିର ଚିତ୍ତରେ ନିଜର ହୃଦୟର ସହିତ ଯେଉଁମାନେ 30 ବର୍ଷ ତଳେ ତାଙ୍କୁ ଆରାଧନା କରିଥିଲେ, ତାଙ୍କୁ ସମର୍ପିତ ହୋଇଥିଲେ, ଆପଣ ନିଜେ ଭାବନ୍ତୁ 30 ବର୍ଷ ପରେ ମା ଲକ୍ଷ୍ମୀ ଆଣି କେଉଁଠି ପହଞ୍ଚିଛନ୍ତି। ଜୟ ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ନମସ୍ତୁତି, ଜୟ ଜଗନ୍ନାଥ। ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଡିଟିଏଚ୍ ଚ୍ୟାନେଲ ନମ୍ବର 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।